ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି କଦଳୀ ଫୁଲର ଗୋଟେ ରେସିପି। ଚାଲନ୍ତୁ ବନେଇବା। ପ୍ରଥମେ କଦଳୀ ଫୁଲକୁ ଭଲ ଭାବରେ ବାଛି ପାଣିରେ କିଛି ସମୟ ଭିଜାଇ ରଖିବା। ଦେଖନ୍ତୁ, ମୁଁ କେମିତି ଚୁନ ଚୁନ କରି କାଟିଦେଇ ପାଣିରେ ପକାଇ ଦେଇଛି। ତାପରେ ଗରମ ପାଣି ବସେଇଦେବା। ସେଥିରେ ସେଇ ଚୁନ ଚୁନ କାଟିଥିବା କଦଳୀ ଫୁଲକୁ କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ସେଥିରେ କିଛି ଲୁଣ, ଅଳ୍ପ ହଳଦୀ ଗୁଣ୍ଡ ପକାଇଦେବା। ତାକୁ ସିଝିବା ପାଇଁ ଛାଡ଼ିଦେବା। ଲୁଣ ହଳଦୀ କାହିଁ ପକାଇ ସିଝେଇଲି ଭାବୁଥିବେ। ସେଥିରେ ଆମର ଥିବା କଷା ପାଣି ଗୁଡ଼ା ସବୁ ବାହାରିଯିବ ଆଉ ଫୁଲଟି କଷା ଲାଗିବନି। ତାପରେ କଡ଼େଇକି ବସେଇଦେବା। ସେଥିରେ କିଛି ତେଲ, ଅଳ୍ପ ଫୁଟଣ, ଶୁଖିଲା ଲଙ୍କା, କଟା ହୋଇଥିବା ପିଆଜକୁ ପକାଇଦେବା। ତାପରେ ମୁଁ ଯେଉଁ ଫୁଲକୁ ଛାଣିକି ରଖିଥିଲି, ତାକୁ ସେଥିରେ ପକାଇ କିଛି ସମୟ ଭାଜିକି ଘୋଡ଼େଇ ଦେବା। ସେ ଟିକେ ସିଝିଗଲା ପରେ ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଚିନି ପକାଇଦେବା। ତାକୁ ଭଲ ଭାବରେ ଭାଜିଦେବା। ସେ ଭାଜି ହେଇଗଲା ପରେ ମୁଁ ଆଗରୁ ସଫା କରି ରଖିଥିଲି ସଜନା ଶାଗ, ତାକୁ ତା ଦେହରେ ପକାଇଦେଲି। କିଛି ସମୟ ଭଲ ଭାବରେ ଭାଜି ହେଇଗଲା, ତା'ର ପାଣି ଅଂଶ ମରିଗଲା ପରେ ତାକୁ ଗରମ ଗରମ ପଖାଳ ସହିତ ବାଢ଼ିକି ଖାଇଦେବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ।